ଡରଉଛେ ସ୍କ୍ରବ୍ ଟାଇଫସ୍। ପହିଲା ବରଗଡ଼, ତେହେରୁ ଝାରସୁଗୁଡ଼ା, ସୁନ୍ଦରଗଡ଼ ଆର୍ ସମ୍ବଲପୁରରେ ଫି ଦିନ ଚିହ୍ନଟ ହେଉଛନ୍ ସ୍କ୍ରବ୍ ଟାଇଫସ୍ ରୋଗୀ। ଚାଷ ଜମିନ୍କେ କଲେ ଦିହିକେ ପୁରା ଢାପିନିଅ କହିବା ସଙ୍ଗେ କେନ୍ସି ପୋକ ଚାବିଲେ ସାଙ୍ଗେ ସାଙ୍ଗେ ଡାକ୍ତରରୁ ଦେଖାବାକେ ଭୀମସାର ତରଫରୁ କୁହାଯାଇଛି। ଦେଖୁନି ରିପୋର୍ଟ। ପଶ୍ଚିମ ଓଡ଼ିଶାକେ ଡରଉଛେ ସ୍କ୍ରବ୍ ଟାଇଫସ୍। ବରଗଡ଼ ଉତାରୁ ସମ୍ବଲପୁର ମୁହାଁରୁ ଫି ମାସେ ଚିହ୍ନଟ ହେଉଛନ୍ 200 ଅଧିକା ପଜିଟିଭ। ଚାଷ ଜମିନ୍କେ ଗଲେ ଦିହିକେ ପୁରା ଢାପି ଦିଅ କହିଲେ ଭୀମସାର କର୍ତ୍ତୃପକ୍ଷ। ଡରଉଛେ ସ୍କ୍ରବ୍ ଟାଇଫସ୍। ପହିଲା ବରଗଡ଼, ତେହେରୁ ଝାରସୁଗୁଡ଼ା, ସୁନ୍ଦରଗଡ଼ ଆର୍ ସମ୍ବଲପୁରରେ ଫି ଦିନ ଚିହ୍ନଟ ହେଉଛନ୍ ସ୍କ୍ରବ୍ ଟାଇଫସ୍ ରୋଗୀ। ବରଗଡ଼ ଜିଲ୍ଲାନେ ବହୁତେ ରୋଗୀ ଆକ୍ରାନ୍ତ ଥିବାର ବେଲେ ଇହାଦେ ତକ 4 ଛନ୍କର ଜୀବନ କଲାନ। ସମ୍ବଲପୁର ଜିଲ୍ଲାନେ ଭିଲ୍ ସ୍କ୍ରବ୍ ଟାଇଫସ୍ ରୋଗୀ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ଗଲା ଏପ୍ରିଲ ମାସନୁ ଇହାଦେ ତକ 2005 ଛନ୍କର ଏଲ୍ଆଇଜିଆ ମେସିନ୍ରେ ପରୀକ୍ଷା କରାଯାଇଥିବାର ବେଲେ 213 ଜଣ ପଜିଟିଭ୍ ଆଇଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟନେ 19 ଜଣଙ୍କୁ କାର୍ଡ଼ ପରୀକ୍ଷା କରାଯାଇଥିବାର ବେଲେ 6 ଜଣ ପଜିଟିଭ୍ ଆଇଛନ୍। ବହୁତେ ରୋଗୀ ଭଲ୍ ହେଇ ଘରକେ ଫେରିଲେନ। ସ୍କ୍ରବ୍ ଟାଇଫସ୍ ଲାଗି ଜିଲ୍ଲାନେ କାହାରି ମୃତ୍ୟୁ ନାହିଁ ହେଇ କହିଛନ୍ ସମ୍ବଲପୁର ସିଡିଏମ୍ଓ। ପୋକଟାକୁ ସମସ୍ତେ ତ ଚିହ୍ନି ନାଇଁପାରନ୍, ଅଦରକାରୀ ଭାବେ କାହିଁକି ଖୋଜିବି ଚିହ୍ନିବେ। ଯାହାକି ପୋକ ଚାବଲା ମାନେ ଯଦି ଜଣାପଡ଼ୁଛେ ଦେଖିବେ ସେ ଛୋଟ ଗୋବରଲା ପୋକ ବରାବର ପୋକଟି ରହୁଛେ, ଆଉ ସେ ଚାବଲା ମାନେ ଦିନେ ଦୁଇ ଦିନ ଭିତରେ ସେ ଜାଗାଟା ପୁଷ୍ଟି ହୋଇ ରହିଯାଉଛେ, ଆଉ ପାଣି ବାହାରୁଛେ, ଗାର ହୋଇଯାଉଛେ, ତାପରେ ଜ୍ୱର ତାକୁ ଆକ୍ରାନ୍ତ ଜୋରସୋର କରୁଛେ। ଯେନ୍ଟାକି ଅତି ଶୀଘ୍ର ଚିକିତ୍ସା ନାଇଁ କଲେ ଜୀବନ ବି ଯିବାର ସମ୍ଭାବନା ଅଛି। ଆମେ ଏପର୍ଯ୍ୟନ୍ତ 2005 ଜଣଙ୍କର ଏଲ୍ଆଇଜିଆ ମେସିନ୍ରେ ଟେଷ୍ଟ କରିଛୁ, ତା ଦେହରୁ 213 ଜଣ ପଜିଟିଭ୍ ଆସିଛନ୍ତି। ତା ବ୍ୟତୀତ ହେଡ଼କ୍ୱାର୍ଟରରେ ଆମର କାର୍ଡ଼ରେ 19 ଜଣଙ୍କର ଟେଷ୍ଟ ହେଇଛି, ଯେଉଁଥିରୁ 6 ଜଣ ପଜିଟିଭ୍ ଅଛନ୍ତି। କିନ୍ତୁ ଦେଖିବାକୁ ଗଲେ ଆମେ କାର୍ଡ଼ ଟେଷ୍ଟଟାକୁ ଆକ୍ସେପ୍ଟ କରୁନାହୁଁ। ଏଲ୍ଆଇଜିଆ ମେସିନ୍ ହେଉଛି ଫାଇନାଲ୍ ରିପୋର୍ଟିଂ ମେଥଡ଼। ତ ଆମର ଯେଉଁ 213 ଜଣ ପଜିଟିଭ୍ ଅଛନ୍ତି, ତା ଭିତରୁ କିଛି ଲୋକ ଆଡ଼ମିସନ୍ ହେଇଥିଲେ, ଭଲ ହେଇକି ଯାଇଛନ୍ତି, ଷ୍ଟିଲ୍ ଗୋଟେ ଡେଥ୍ ହେଇଛି ମାନେ ତାକୁ ରିପୋର୍ଟିଂ କରାହେଇଛି। ଯଦି ସେମାନେ କେଉଁଥିରେ ରିପୋର୍ଟିଂ କରିଛନ୍ତି ଆମେ ଏପର୍ଯ୍ୟନ୍ତ ଖବର ପାଇନୁ, ତଥାପି ମୁଁ ସେଇଟାକୁ ଆଉଥରେ ଭଲରେ ବୁଝିବି। ଚାଷ ଜମିନେ କାମ କରୁଥିବା ଲୋକଙ୍କୁ ବେଶିକିନା ହେଉଛି ସ୍କ୍ରବ୍ ଟାଇଫସ୍। ପଶ୍ଚିମ ଓଡ଼ିଶାର ଭିନ୍ ଭିନ୍ ଜିଲ୍ଲାନୁ ଫି ଦିନ 2-3 ଜଣ ରୋଗୀ ଚିହ୍ନଟ ହେଉଛନ୍। ସ୍କ୍ରବ୍ ଟାଇଫସ୍ ସନ୍ଦେହ ଥିବା ରୋଗୀଙ୍କୁ ବୁର୍ଲା ଭୀମସାରରେ ପରୀକ୍ଷା କରାଯାଉଛି। ଜୁଲାଇରେ 2521 222 ଜଣ ପଜିଟିଭ୍, ଅଗଷ୍ଟରେ 3068 ଜଣରୁ 238 ଆର୍ ସେପ୍ଟେମ୍ବର ମାସେ 163 ଜଣ ପଜିଟିଭ୍ ବାହାରିଥିଲେ। ଇହାଦେ 15-20 ଜଣଙ୍କର ଭୀମସାରରେ ଟ୍ରିଟମେଣ୍ଟ ଚାଲିଥିବାର କହିଛନ୍ ଭୀମସାର ନିର୍ଦ୍ଦେଶକ। ରେନି ସିଜିନ୍ ଅଛି, ତ ଏନି ଜ୍ୱର ଫିଭର କେସ୍ ଆସିଲା ମାନେ ସ୍କ୍ରବ୍ ଟାଇଫସ୍ ପ୍ରାୟ ଟେଷ୍ଟ କରାହେଉଛି। ଟିକେ ସଜେଷ୍ଟିଭ୍ ଥିଲେ ଆମର, ଦେଖନ୍ତୁ ଜୁଲାଇ ମାସରେ ଆମର ପାଖାପାଖି 2500 ଟେଷ୍ଟ ହେଇଥିଲା ଆମର ରିଜୋନାଲ୍ ଡାଇଗ୍ନୋଷ୍ଟିକ୍ ସେଣ୍ଟରରେ, ତା ଦେହରୁ ଆମର ରାପିଡ୍ ଟେଷ୍ଟରେ 222 ପଜିଟିଭ୍ ଆସିଥିଲା। ସେଭଳି ଆପଣ ଦେଖିବେ ଆମର ଅଗଷ୍ଟ ମାସରେ ସେମିତି ଆରାଉଣ୍ଡ 3000 ଟେଷ୍ଟ ହେଇଥିଲା, ତା ଦେହରୁ 238 ପଜିଟିଭ୍ ଆସିଥିଲା। ସେପ୍ଟେମ୍ବର ମାସରେ ଏପର୍ଯ୍ୟନ୍ତ 163 କେସେସ୍ ପଜିଟିଭ୍ ଆସିଛି ରାପିଡ୍ ଟେଷ୍ଟରେ। ଆମର ଏଲିସା ଟେଷ୍ଟ ହେଉନି, ଏଲିସା ଟେଷ୍ଟ ଆମର କିଟ୍ ଆସିଗଲେ ହେଇଯିବ। ଟ୍ରିଟମେଣ୍ଟ ନକଲେ ମୋର୍ଟାଲିଟି ଅଛି, ପେସେଣ୍ଟ ମରିଯିବାର ଚାନ୍ସ ଅଛି, କିନ୍ତୁ ଟ୍ରିଟମେଣ୍ଟ ହେଇଗଲେ ଆଉ ପେସେଣ୍ଟର ସିରିୟସ୍ ହେବାର ଚାନ୍ସ ନାହିଁ, ଆଉ ଟ୍ରିଟମେଣ୍ଟ ବହୁତ ଇଜି ଅଛି। ଚାଷ ଜମିନ୍କେ କଲେ ଦିହିକେ ପୁରା ଢାପି ଦିଅ କହିବା ସଙ୍ଗେ କେନ୍ସି ପୋକ ଚାବିଲେ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ଦେଖାବାକେ ଭୀମସାର ତରଫରୁ କୁହାଯାଇଛି। ରେଙ୍ଗାଲିନୁ ହିମାଂଶୁ ଦାସ, ବୁର୍ଲାନୁ ଜ୍ୟୋତିନନ୍ଦ ଆର୍ ସମ୍ବଲପୁରନୁ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।